ନମସ୍କାର, ପ୍ରବକ୍ତାକୁ ସ୍ୱାଗତ। ଆଜ୍ଞା, ଆଜି ଏ ସେଇ ଜାଗା ଯେଉଁଠି କାଲି ମୋ ସାନ ଭାଇ ଆସୁ ଗୋଟେ ଭିଡ଼ିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲା। ଆଉ ଏ ତା ସେ ଭିଡ଼ିଓରେ ଆପଣ ଦେଖିଥିବେ, ତା ମୁହଁ ଦେଖିପାରିନଥିବେ। ସେ ଏତେ କଳା ନୁହେଁ ଆଜ୍ଞା, କିନ୍ତୁ ସେ ଯାହା ତାକୁ ଆପଣ ଭିଡ଼ିଓ ନ ଦେଖିଥିବା ନ ଦେଖିପାରୁଥିବାର କାରଣ ହେଲା ଏ ଯେଉଁ ଲାଇଟ୍। କାଲି ଏ ଲାଇଟ୍ ସେ ଆମର ଡିଜେ ଲାଇଟ୍ ବୋଲି ଧକ୍ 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 ହେଇ ଜଳୁଥିଲା ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା ପରେ 24 ଘଣ୍ଟା ନ ପୂରଣରୁ ଦେଖନ୍ତୁ, ମ୍ୟୁନିସିପାଲିଟିର ସିଏମ୍ସିର, କଟକ ସିଏମ୍ସିର ନିଦ ଭାଙ୍ଗିଛି ଏବଂ ସେ ଲାଇଟ୍ ଗୁଡ଼ିକୁ ପୁଣି ସଜବାଜ କରିଦିଆଯାଇଛି। ଏବଂ ଏଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ପୋଷ୍ଟଟିକୁ 100ରୁ ଅଧିକ ସେୟାର କରିଥିଲେ ଏବଂ 8000 ଲୋକ ତା ଦେହରେ ସାମିଲ ହୋଇଥିଲେ। ଆପଣଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ସୋସିଆଲ ମିଡ଼ିୟମରେ ଆଜି ନିଦ ଭାଙ୍ଗିଛି କଟକ ପ୍ରଶାସନର ଏବଂ କଟକ ସିଏମ୍ସିର, ଯାହା ପାଇଁ ଆଜି 24 ଘଣ୍ଟା ନ ପୂରୁଣୁ ଲାଇଟ୍ ପୁଣି ଯେଉଁ ଯେମିତି ଦାଉ ଦାଉ ହୋଇ ଜଳୁଥିବା କଥା ଜଳୁଛି। ଏଥିପାଇଁ ଆପଣମାନଙ୍କୁ ମୁଁ ଶ୍ରେୟ ବି ଦେଉଛି। ଆଉ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଆଜି ଯେଉଁ ଯୁବ ସମାଜ ଆମର ସୋସିଆଲ ମିଡ଼ିଆ ଯାହାକୁ କହୁଛନ୍ତି, ସାମାଜିକ ଗଣମାଧ୍ୟମରେ ଏତେ ଆକ୍ଟିଭ୍ ହେଇ ରହିଛନ୍ତି, ସେଥିପାଇଁ ପ୍ରଶଂସନୀୟ। ତଥାପି ମୁଁ ତାଙ୍କୁ କହୁଛି, ଏ ସମୟ ଆସିଛି ଏ କଟକର ଐତିହ୍ୟ ପାଇଁ, କଟକର ଲଢ଼େଇ ପାଇଁ। ଆପଣଙ୍କୁ ଦେଖନ୍ତୁ, ଆପଣ ଟିକେ ଦେଖିଥିବେ, ଯଦି ଗୋଟେ ଛୁଆ ନ କାନ୍ଦୁଛି, ତା ମା ତାକୁ କ୍ଷୀର ଦେଉନି। ଏବେ ମୁଁ ସେଇ ଯୁବପିଢ଼ିମାନଙ୍କୁ କହୁଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ଅଛନ୍ତି, ସେମାନେ ବାହାରକୁ ଆସନ୍ତୁ, ରାଜରାସ୍ତାକୁ ଆସନ୍ତୁ, ପ୍ରତିବାଦ କରନ୍ତୁ, ନାରା ଦିଅନ୍ତୁ ଏବଂ ସରକାରର ଯାହା ଅପାରଗତା ଅଛି ତାକୁ ସାମ୍ନାକୁ ଆଣନ୍ତୁ। ଦେଖିବେ, ଦିନେ ନା ଦିନେ ପୁଣି ଏଇ କଟକ ତାର ପୂର୍ବ ଗୌରବ, ପୂର୍ବ ଐତିହ୍ୟ ଫେରି ଆସିବ। ଆଉ ଏଇ ଯେଉଁ ପ୍ରଶାସନ ଭାବୁଛି ଏ କଟକିଆ ଶୋଇଗଲେଣି, ସେ ଜାଣିବ, ନାଇଁ ନାଇଁ, କଟକିଆ ତାଙ୍କ ହକ୍ ନେବେ ଆଉ ଜବରଦସ୍ତ ନେବେ। ଆପଣମାନେ ଆମକୁ ସୋସିଆଲ ମିଡ଼ିଆରେ ବହୁତ ବହୁତ ସାହାଯ୍ୟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଶୁଭରାତ୍ରି।